ନମସ୍କାର। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଶୁଭେଚ୍ଛା ବାର୍ତ୍ତା ବିଳମ୍ବ ପାଇଁ ଦୁଃଖିତ। ମୋର ସମସ୍ତ ବନ୍ଧୁମାନଙ୍କୁ ଅନ୍ତର୍ଜାତୀୟ ବନ୍ଧୁତ୍ୱ ଦିବସର ଶୁଭେଚ୍ଛା ଓ ଶୁଭକାମନା। ଧନ୍ୟବାଦ ଦେବି ଭଗବାନଙ୍କୁ, ମୋ ଜୀବନ କାଳରେ ବହୁତ ଭଲ ବନ୍ଧୁ ଦେଇଥିବାରୁ। ବନ୍ଧୁତ୍ୱର ଅର୍ଥ ପରିପ୍ରକାଶ କରିବା ବହୁତ ବ୍ୟାପକ। ସାଙ୍ଗମାନେ, ମନେ ରଖିବେ, ଏଇଭଳି ତିନୋଟି ବ୍ୟକ୍ତିଙ୍କୁ କେବେ ବି ନିଜ ଜୀବନରେ ଦ୍ୱିତୀୟ ଥର ପାଇଁ ବନ୍ଧୁ କରିବେ ନାହିଁ। ପ୍ରଥମତଃ, ଯିଏ ଆପଣଙ୍କ ବିଶ୍ୱାସରେ ବିଷ ଦେଇଥିବ, ବିଶ୍ୱାସଘାତକତା କରିଥିବ। ଦ୍ୱିତୀୟ ବ୍ୟକ୍ତି, ଯିଏକି ଆପଣଙ୍କର ଚରିତ୍ରକୁ ସଂହାର କରିଥାଏ, ଆପଣଙ୍କୁ ସମାଜରେ ଆପଣଙ୍କ ଚରିତ୍ର ଛବିକୁ ନଷ୍ଟ କରିଥାଏ। ତୃତୀୟ ବ୍ୟକ୍ତି, ଯିଏକି ପଇସା ପାଇଁ ଆପଣଙ୍କ ସହିତ ବନ୍ଧୁତ୍ୱ ରଖିଥାଏ, ପଇସା ପାଇଁ ହଇରାଣ କରିଥାଏ, ପଇସା ନେଇ ଫେରାଇ ନଥାଏ। ଏଇଭଳି ତିନୋଟି ବ୍ୟକ୍ତିଙ୍କୁ କେବେ ବି ଦ୍ୱିତୀୟ ଥର ପାଇଁ ଆପଣଙ୍କ ଜୀବନରେ ବନ୍ଧୁ କରନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।